ଦେଖ ସମସ୍ତେ ଏ ସବୁ 1 2 3 4 5 6 7ଟା ମୁଁ ରଖିଛି ପେପର ରଖିଛି। ଆମେ ଏଠି ସବୁ ଗୁଳି ରଖିଛନ୍ତି। ମୁଁ ଦେଖେଇବି 1 ବୋଇଲେ 1 ଉପରେ ଗୋଟେ ଗୁଳି ରଖିବା ହେଲା। ଦେଖ ମୁଁ କହୁଛି 1 କେତେଟା ଗୁଳି ରଖିଲି ଗୋଟେ। 2 ରେ କେତେଟା ଗୁଳି ରହିବ 2 ରଖିବା। 3 ରେ କେତେଟା ଗୁଳି ରହିବ 3 ରେ 3ଟା ଗୁଳି ରହିବ। ଆମେ 3ଟା କଲର ଗୁଳି ରଖିବା। 4 ରେ 4ଟା ଗୁଳି ରଖେ। 4 ଆମେ 4ଟା ଗୁଳି ରଖିବା। 5 ରେ 5ଟା ଗୁଳି ରଖିବା। 6 ରେ 6ଟା ଗୁଳି ରଖିବା ହେଲା। 7 ରେ 7ଟା ଗୁଳି ରଖିବା। ଦେଖିଲ ହେଲେ ସବୁ ଗୋଟେ 1 ରେ ଗୋଟେ 2 ରେ 2ଟା 3 ରେ 3ଟା